ଉତ୍ତରପ୍ରଦେଶ ସରକାର ଆଧିକାରିକ ପ୍ରକ୍ରିୟାରେ ଜନ୍ମ ତାରିଖର ପ୍ରମାଣରୁ ଆଧାରକୁ ବାରଣ କରିଛି। ରାଜ୍ୟର ପ୍ଲାନିଂ ଡିପାର୍ଟମେଣ୍ଟ ନଭେମ୍ବର 27ରେ ସ୍ପେଶିଆଲ ସେକ୍ରେଟାରୀ ଅମିତ ସିଂ ବଂଶଲଙ୍କ ସ୍ୱାକ୍ଷର ସହ ଏହି ନିର୍ଦ୍ଦେଶ ଜାରି କରିଛି। ସମସ୍ତ ବିଭାଗକୁ ଜନ୍ମ ତାରିଖ ଯାଞ୍ଚ ପାଇଁ ଆଧାରକୁ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଦେଇଛି। ଏହା ୟୁଆଇଡିଏଆଇ ନିୟମାବଳୀକୁ ଅନୁସରଣ କରିଛି, ଯାହା ସୁପ୍ରିମକୋର୍ଟର ଦୃଷ୍ଟିକୋଣ ଏବଂ ମହାରାଷ୍ଟ୍ରର ପଦକ୍ଷେପ ଅନୁରୂପ। ଆଧାର ଜନ୍ମ ତାରିଖର ପ୍ରମାଣ ନଥିବାରୁ ସ୍ୱଘୋଷିତ ଥାଏ। ଯଦିଓ ଆଧାର ଏବେ ମଧ୍ୟ ପରିଚୟ ଯାଞ୍ଚ ପାଇଁ କାମ କରେ, କିନ୍ତୁ ଏହି ପରିବର୍ତ୍ତନ ନିଯୁକ୍ତି ଏବଂ ଲାଭରେ ଫ୍ରଡ୍କୁ କମ୍ କରିବା ପାଇଁ ଲକ୍ଷ୍ୟ ରଖିଛି। ଯଦିଓ ପୁରୁଣା ଦସ୍ତାବେଜ ନଥିବାରୁ ଗ୍ରାମ୍ୟ ବ୍ୟକ୍ତିମାନେ ବାଧାର ସମ୍ମୁଖୀନ ହୋଇପାରନ୍ତି। କିଛି ଲୋକ ଏହି ଦୁରୁପଯୋଗ ବିରୁଦ୍ଧରେ ସୁରକ୍ଷାକୁ ସ୍ୱାଗତ କରୁଛନ୍ତି, ଅନ୍ୟମାନେ ଆଧାରର ନିର୍ଦ୍ଦିଷ୍ଟ ଭୂମିକା ବିଷୟରେ ଦୁବିଧାରେ ଅଛନ୍ତି। ଅଧିକ ଖବର ପାଇଁ ଫଲୋ କରନ୍ତୁ ଅଫ୍ ବିଟ୍ ଓଡ଼ିଶା।